ବନାରସ ପ୍ରେମରେ ଇହାନା ଧିଲନ୍ ଆକ୍ଟ୍ରେସ୍ ମଡେଲ ଇହାନା ଧିଲନ୍ଙ୍କୁ ନିକଟରେ ମୁମ୍ବାଇର ଏକ ହୋଟେଲରେ ଦେଖିବାକୁ ମିଳିଥିଲା। ସେ ହ୍ୱାଇଟ୍ ଟପ୍, ବ୍ଲୁ ଡେନିମ୍ ଜିନ୍ସ ଓ ରେଡ୍ ବ୍ଲେଜରରେ ଖୁବ୍ ଆକର୍ଷଣୀୟ ଦେଖାଯାଉଥିଲେ। ସେ ତାଙ୍କର ଅଭିନୟ ଜୀବନ ପଞ୍ଜାବ ଫିଲ୍ମ ଜଗତରୁ ଆରମ୍ଭ କରିଥିଲେ। 2013 ଡାଡି କୁଲ୍ ମୁଣ୍ଡେ ଫୁଲ୍, 2016 ଟାଇଗର୍ ଓ 2017 ଠଗ୍ ଲାଇଫ୍ରେ ତାଙ୍କର ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। 2018 ଫିଲ୍ମ ହେଡ୍ ଷ୍ଟୋରି 4 ତାଙ୍କର ହିନ୍ଦୀ ଡେବ୍ୟୁ ଥିଲା। ସେଥିରେ ତାଙ୍କର ଚରିତ୍ରର ନାମ ଥିଲା ରିସ୍ମା। ପରେ 2020 ସେ ଦ ମୋଷ୍ଟ ଡିଜାଇରେବଲ୍ ଓମେନ୍ ଅଫ୍ ଚଣ୍ଡିଗଡ଼ ଟାଇଟଲ୍ରେ ଷଷ୍ଠ ସ୍ଥାନରେ ଜିତିଥିଲେ। ପରେ 2021 ସଲମାନ ଖାନ୍ଙ୍କ ରାଧେ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଆଗାମୀ ଭବିଷ୍ୟରେ ତାଙ୍କର ନାସ୍ତିକ, ଗୋଲ ଗପେ, ଭୂତ ଅଙ୍କଲ ଟୁ ସି ଗ୍ରେଟ ହୋ, ଗୁଲାମ, ଜି କର୍ଦା ନାମକ ଫିଲ୍ମ ଆସିବାକୁ ଯାଉଛି। ତେବେ ବିଗତ ଦିନରେ ତାଙ୍କର ଏକ ୱେବ୍ ସିରିଜ୍ କଣ୍ଟ୍ରି ମାଫିଆର ସୁଟିଂ ବନାରସ ସହରରେ ହୋଇସାରିଛି, ଯାହାପାଇଁ ତାଙ୍କୁ ବିହାରୀ ଭାଷା ଶିଖିବାକୁ ପଡ଼ିଥିଲା। ସେ ପ୍ରଥମ ଥର ବନାରସ ଯାଇ ଗଙ୍ଗାଘାଟ ବୁଲିଥିଲେ। ସହରଟି ତାଙ୍କୁ ବେଶ୍ ପସନ୍ଦ ଆସିଥିଲା। ବିଶେଷ କରି ବନାରସର ଚା, ଚାଟ୍ ଓ ଗୁପ୍ଚୁପ୍ ତାଙ୍କର ଖୁବ୍ ପସନ୍ଦ ବୋଲି କହିଥିଲେ। ଚାଟ୍ ଖାଇ, ୱାଁକି ଚାଟ୍ ବହୁତ ଫେମସ୍ ହେ, ଗୋଲ ଗପେ ଖାଏ, ଆଇ ଥିଙ୍କ ଓ ଗୋଲ ଗପେ ସେ ହିଁ ମେରା ଗଲା ବୈଠ ଗିଆ, ଆଇ ୱାଜନ୍ଟ ଫିଲିଂ ୱେଲ, ବଟ୍ ୱାଁକା ଖାନା ବହୁତ ଅଚ୍ଛା ହେ ଆଣ୍ଡ ଇଭନ୍ ୱାଁକେ ଲୋକ ବି ଇତନେ ପ୍ୟାର ସେ ଖିଲାତେ ହେଁ, ଆପକୋ ଔର ଜ୍ୟାଦା ମଜା ଆତା ହେ। ଆଣ୍ଡ ଫିର ହମ ଘାଟ ପେ ଘୁମନେ କେ ଲିଏ ଗଏ, ବହୁତ ହି ଅଚ୍ଛା ଲଗା, ମେରି ପହଲି ଭିଜିଟ୍ ଥି ବନାରସ ମେ, ସୋ ଆଇ ୱାଜ ସୁପର ଡୁପର ଏକ୍ସାଇଟେଡ। ତେବେ କାଟିଥିବା ଦିନଗୁଡ଼ିକ ବିଷୟରେ ପଚାରିବାରୁ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। बहुत ब्यूटीफुल सिटी है बनारस, मेरी पहली बार विजिट था बनारस के अंदर एंड हम वहाँ पे अपनी न्यू वेब सीरीज़ का शूट कर रहे हैं, इट्स कॉल्ड कंट्री माफिया। फ्रॉम लास्ट 10 डेज आई वाज इन बनारस, लोग बहुत अच्छे हैं, बहुत ही मज़ा आया एक्चुअली। हम शूटिंग के साथ साथ हम लोग घूमे भी काफ़ी एंड बनारस की चाय तो वाह क्या बात है, मैंने पहली बार लाइफ में इतनी चाय पी है। ନିକଟରେ ଅଗଷ୍ଟ ମାସ 11 ତାରିଖରେ ତାଙ୍କର ଭୁଜ୍ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ ନାମକ ଫିଲ୍ମ ଆସିବାକୁ ଯାଉଛି। ଯେଉଁଥିରେ ସେ ସିମରନ ଗିଲ୍ ଚରିତ୍ରରେ ଅଭିନୟ କରିଛନ୍ତି, ଯାହାକୁ ଅଭିଷେକ ଦୁଧେୟା ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଆଗାମୀ ଫିଲ୍ମ, ୱେବ୍ ସିରିଜ୍ ଓ ଭବିଷ୍ୟ ଜୀବନ ପାଇଁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍।